ପୂର୍ବତଟ ରେଳପଥର ନୂତନ ଡିଭିଜନ ଭାବେ ରାୟଗଡ଼ାକୁ ଦୀର୍ଘ ଦେଢ଼ ବର୍ଷ ହେବ ଘୋଷଣା କରାଯାଇଛି। ରାୟଗଡ଼ା ଏକ ସ୍ୱତନ୍ତ୍ର ଡିଭିଜନ ଭାବେ କାର୍ଯ୍ୟ ଆରମ୍ଭ କରିବା ନିମନ୍ତେ ରେଳ ବିଭାଗ ଖସଡ଼ା ମଧ୍ୟ ପ୍ରସ୍ତୁତ କରିଛି। ତେବେ ଏଥିପାଇଁ ସହର ଓ ଏହାର ନିକଟରେ ରହିଥିବା ରେଳବାଇର ଜମି ଖାଲି କରିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଏହାଦ୍ୱାରା ରେଳବାଇ ଜମିରେ ଗଢ଼ି ଉଠିଥିବା ଅନେକ ବସ୍ତି ଏବେ ହଟାଯିବ। ତେଣୁ ବସ୍ତିରେ ରହୁଥିବା ହଜାର ହଜାର ଲୋକ ଚିନ୍ତାରେ ପଡ଼ିଛନ୍ତି। ମୁଁ 25 ବର୍ଷ ହେଲାଣି ଆଜ୍ଞା ଅଛି ରେଳବାଇ ଜାଗାରେ। 25 ବର୍ଷ ହେଲାଣି ଅଛି। ମୋର ସ୍ୱାମୀ ବି ମରିଗଲା, ସବୁ ବି ମରିଗଲେ, ମୁଇଁ ଅଛି। ଏବେ ମୋତେ ଘର ଭଡ଼ା କାଢ଼ିବି ବୋଲି ବି ଘର ଭଡ଼ାକୁ ନାହିଁ। ହେଲେ ମୁଁ କେଉଁଠି ଏବେ ସାଙ୍ଗେ ସାଙ୍ଗରେ ଘର ଉଠାଇ ଦେଲେ ମୁଁ କୁଆଡ଼େ ଯିବି? ସେଇପାଇଁ ଆମକୁ କେଉଁଠି ଟିକେ ବନ୍ଦୋବସ୍ତ, କେଉଁଠି ଗଭର୍ଣ୍ଣମେଣ୍ଟ ଜାଗା କି କେଉଁଠି ଟିକେ କି କ'ଣ ଦେଲେ ସେତେବେଳକୁ ଆମ ଘର ଖାଲି କରିବୁ ବୋଲି ଚିନ୍ତା। ଆମେ ସାହିରେ 40ରୁ 50 ବର୍ଷ ହେଲା ଆମେ ସାହିରେ ରହି ଆସିଛୁ। ହେଲେ ଏବେ ବର୍ତ୍ତମାନ କ'ଣ ସାହିରେ ଏବେ ରେଲୱେ ଡିଭିଜନ ହେବାର ବ୍ୟବସ୍ଥା ଅଛି। ହେଲେ ଆମେ ମନା କରୁନୁ, ରେଲୱେକୁ ଆମେ ସ୍ୱାଗତ ଜଣାଉଛୁ। ରେଲୱେ ବ୍ୟବସ୍ଥା ହେଉ, ଡିଭିଜନ ହେଉ, କିନ୍ତୁ ରେଲୱେ କାମ ହେବା ପୂର୍ବରୁ ଆମକୁ ଯଥାଶୀଘ୍ର ଥଇଥାନ ବ୍ୟବସ୍ଥା କରାଯାଉ। ଗତ କିଛିଦିନ ପୂର୍ବେ ସଂସଦରେ ରେଳବାଇ ମନ୍ତ୍ରୀ ପୀୟୂଷ ଗୋଏଲ ଏ ସମ୍ପର୍କରେ ଉତ୍ତର ରଖିବା ସହ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓଙ୍କୁ ଲିଖିତ ଭାବେ ମଧ୍ୟ ଅବଗତ କରାଇଛନ୍ତି। ଡିଭିଜନ କାର୍ଯ୍ୟାଳୟ ନିର୍ମାଣ ପାଇଁ ପ୍ରସ୍ତୁତ ଚାଲିଥିବା ବେଳେ ସ୍ଥାନ ନିରୂପଣ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରାୟଗଡ଼ାଠାରେ ରେଳ ବିଭାଗର ହଜାର ହଜାର ଏକରର ଜମି ରହିଛି। ସେଥିମଧ୍ୟରୁ ଯେକୌଣସି ସ୍ଥାନରେ ଡିଭିଜନ କାର୍ଯ୍ୟ ନିର୍ମାଣ ହେବ, ଡିଆର୍ଏଫ୍ ଅଫିସ ସହ ଅତିରିକ୍ତ ଡିଆର୍ଏଫ୍ ଏବଂ ଚିଫ୍ ଇଞ୍ଜିନିୟର ଅପରେସନ, ସିଗ୍ନାଲ, ରକ୍ଷଣାବେକ୍ଷଣ, ମରାମତି, ଲୋକସମ୍ପର୍କ, ଅନ୍ୟାନ୍ୟ ବିଭାଗୀୟ କାର୍ଯ୍ୟାଳୟ ମଧ୍ୟ ପ୍ରତିଷ୍ଠା ହେବ। ଆଉ ଅଳ୍ପ ଦିନ ମଧ୍ୟରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି ସୂଚନା ମିଳିଛି। ଏଥିପାଇଁ ନିଯୁକ୍ତି ପାଇଥିବା ନୋଡାଲ ଅଧିକାରୀ ରେଳବାଇର ବିଭିନ୍ନ ଜମି ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି। ତେବେ ଏହାକୁ ନେଇ ରେଳ ବିଭାଗର ପ୍ରତିକ୍ରିୟା ହସ୍ତଗତ ହୋଇନାହିଁ, କିନ୍ତୁ କୋରାପୁଟ ସାଂସଦ ସପ୍ତଗିରି ଉଲାକା ଉଭୟ ରେଳ ବିଭାଗ ଓ ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି। ସେ କହିଛନ୍ତି ଯେତେଦିନ ପର୍ଯ୍ୟନ୍ତ ବସ୍ତିରେ ରହୁଥିବା ଲୋକଙ୍କୁ ଥଇଥାନ କରାଯାଇ ନାହିଁ ସେତେଦିନ ପର୍ଯ୍ୟନ୍ତ ଉଚ୍ଛେଦ ହେବ ନାହିଁ। ରାଜ୍ୟ ସରକାର ସେମାନଙ୍କୁ ଥଇଥାନ କରିବା ଆବଶ୍ୟକତା ରହିଛି ବୋଲି କହିଛନ୍ତି। ଏଇଟା ଯେଉଁ ଆଲୋଚନା ହେଇଥିଲା ପାର୍ଲାମେଣ୍ଟରେ, ମୁଁ ବି ଉଠେଇଥିଲି, ମାନ୍ୟବର ରାଜ୍ୟସଭା ସାଂସଦ ବି ଉଠେଇଥିଲେ, ଯେଉଁ ଟାଇମ୍ ମାଗିଥିଲୁ କି ଆମକୁ ଟାଇମ୍ ଦରକାର ରେଲୱେ ତରଫରୁ, କାହିଁକି ରେଲୱେ ଜାଗାରେ ତାଙ୍କେ ରହୁଛନ୍ତି, ଟାଇମ୍ ଦରକାର। ସେ ବର୍ଷେ ଟାଇମ୍ ମଗାଇଥିଲେ, ସେ ପୁଣି 6 ମାସ କେତେ ହେଇଗଲାଣି, ଆଉ ଲକ୍ଡାଉନ୍ ବି ଥିଲା। ଆର ସଲ୍ୟୁସନ୍ ଅଛି କି ରାଜ୍ୟ ସରକାରକୁ ରେଭିନ୍ୟୁ ଲାଇନ୍ରେ ସେମାନଙ୍କୁ ରିହାବିଲିଟେଟ୍ କରିବାଟା ଆବଶ୍ୟକତା ଅଛି। ତା ପାଇଁ ରାଜ୍ୟ ସରକାର କ'ଣ ପଦକ୍ଷେପ ନେଉଛନ୍ତି ସେ ଅପଡ଼େଟ୍ ଆମେ ପାଇପାରୁନୁ। ଏଇଟା ମୁଁ ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କୁ ବି ପଚାରିବି ଆଉଥରେ, ଯଦି ରାଜ୍ୟ ସରକାର ରେଭିନ୍ୟୁ ଲ୍ୟାଣ୍ଡଟା ରେଲୱେ ଲ୍ୟାଣ୍ଡ ସହିତ ଏକ୍ସଚେଞ୍ଜ ବି କରିବ, ସେଇପାଇଁ ବି ରେଲୱେ ରାଜି ଅଛନ୍ତି। ତ ଏଇଟା ଗୋଟେ ବସିକିନା ଆଲୋଚନା କରିବା ଦରକାର। ଏଇଟା ରେଲୱେ ତାଙ୍କେ କମ୍ପ୍ଲିଟ୍ କରୁଛନ୍ତି, ମାତ୍ର ରାଜ୍ୟ ସରକାରରୁ ଆମେ ଦେଖିପାରୁନୁ ସେଇଭଳିଆ ତାଙ୍କେ ଆଗ୍ରହ ଦେଖିପାରୁନୁ କି ତାଙ୍କେ କେମିତି ଥଇଥାନ କରିବେ ବୋଲି। ନିହାତି ଭାବେ ଲୋକମାନଙ୍କୁ ଏଇ ଆଶ୍ୱାସନ ଦେବାକୁ ଚାହୁଁଛି କି ଯେତେ ପର୍ଯ୍ୟନ୍ତ ଆପଣ ଥଇଥାନ ହେବେନି କି ଆପଣ କାଢ଼ିପାରିବେନି, ଆମେ ଆପଣଙ୍କ ସହିତ ଛିଡ଼ା ଅଛୁ। ଏଣେ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ଏଥିପାଇଁ ରେଳବାଇ କୁ ଦାୟୀ କରିବା ସହ ପ୍ରଧାନମନ୍ତ୍ରୀଙ୍କୁ ଅଙ୍ଗୁଳି ଉଠାଇଛନ୍ତି। ରାଜ୍ୟ ସରକାର ବସ୍ତିବାସିନ୍ଦାଙ୍କୁ ଥଇଥାନ କରିବା ପାଇଁ ଚିନ୍ତା କରୁଛନ୍ତି, ଜାଗା ଅଭାବ ରହିଥିବା ସେ ସୂଚନା ଦେଇଛନ୍ତି। ଏଥିସହ ରେଳମନ୍ତ୍ରୀ ତାଙ୍କୁ ପ୍ରଦାନ କରିଥିବା ଉତ୍ତର ସମ୍ପର୍କରେ ମଧ୍ୟ ସେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ରେଳ ଡିଭିଜନ କାର୍ଯ୍ୟାଳୟ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ହୋଇଥିଲେ ମଧ୍ୟ ଗରିବ ବସ୍ତିବାସିନ୍ଦାଙ୍କ ପାଇଁ ଥଇଥାନ ବ୍ୟବସ୍ଥା କରିବା ନିମନ୍ତେ ସାଧାରଣରେ ଦାବି ହେଉଛି। ତେବେ ଦେଖିବାର କଥା ବସ୍ତିବାସିନ୍ଦା ଥଇଥାନ ହେଉଛନ୍ତି ନା ନାହିଁ। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଫ୍ରି ଫୁଡ୍ ଟୁଡେ।